ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଜ୍ଞାନର ଦେବତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ଏକ ପବିତ୍ର ପର୍ବ। ଓଡ଼ିଶାର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ବିଧିବିଧାନ ହିସାବରେ ପାଳନ କରାଯାଉଛି। ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ ଅଛି। ଚଳିତ ବର୍ଷ ମଧ୍ୟ କୋଭିଡ୍ କଟକଣା ଭିତରେ ଗଣେଶ ପୂଜା ପାଳନ କରାଯାଉଛି। ରାଜ୍ୟ ସରକାର ପାର୍ବଣରେ ଜାରି କରିଥିବା ନିୟମ ହିସାବରେ ପୂଜା ହେଉଛି। ମୂର୍ତ୍ତିର ଆକାର 4 ଫୁଟରୁ କମ୍ ରହିବା ନେଇ ଗାଇଡ୍ଲାଇନ୍ ଜାରି କରାଯାଇଛି। ପୂଜା ସମୟରେ ଭୋଜି ଓ ପ୍ରସାଦ ସେବନ କରିବାକୁ ଅନୁମତି ନାହିଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ସ୍ୱପ୍ନା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ୱପ୍ନା, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? ବିଘ୍ନ ବିନାଶକଙ୍କର ପୂଜା କେମିତି ଚାଲିଛି? ଦେଖନ୍ତୁ ଶ୍ରୁତିଲଗ୍ନା, ପ୍ରଥମେ ତ ଆପଣଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ବିଘ୍ନ ନାଶକଙ୍କର ପୂଜା। ଆଜି ଆମେ ଆସି ପହଞ୍ଚିଛୁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ, ଯେଉଁଠି ଲେଡ଼ି ପ୍ରୋଟେକ୍ଟ ଆସୋସିଏସନ୍ ଆଜି ପୂଜା କରୁଛି। କାହିଁକିନା ଯେଉଁ କୋଭିଡ୍ ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଳ୍ପ ସଂଖ୍ୟକ ଯେଉଁ ଆସୋସିଏସନ୍ର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ନେଇକି ଆଜି ବିଘ୍ନ ନାଶକଙ୍କର ପୂଜା ହେଉଛି। ଆପଣ ଦେଖୁଥିବେ ପୁରା ନିରାଡ଼ମ୍ବର ଭାବରେ ପୂଜା ହେଉଛି। କାହିଁକିନା ଆଡ଼ମ୍ବର ରହିଲେ ଅତି ଚାକଚକ୍ୟ ରହିଲେ କାହିଁକିନା ସାଧାରଣ ଲୋକ କାଳେ ଆସିବେ, ଦର୍ଶନ କରାଯିବ। ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ତିନି ପଟୁ ପ୍ରଭୁଙ୍କର ଯେଉଁ ତିନି ଦ୍ୱାର ରହିଛି ତାକୁ ବନ୍ଦ କରାଯିବ ଏବଂ ସାଧାରଣ ଦର୍ଶନ ବନ୍ଦ ରହିବ। ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଆଜି ବିଘ୍ନ ନାଶକଙ୍କର ନିରାଡ଼ମ୍ବର ଭାବେ ପୁରା ରାଜଧାନୀବାସୀ ଆଜି ପାଳନ କରୁଛନ୍ତି। ପୁରା କେବଳ ବିଧି ବିଧାନ ଯାହା ରହିଛି କେବଳ ପୂଜା ହିଁ ହୋଇପାରିବ। ଆମ ସହିତ ଲେଡ଼ି ଆସୋସିଏସନ୍ ଯେଉଁ ରହିଛି, ଲେଡ଼ି ପ୍ରୋଟେକ୍ଟ ଆସୋସିଏସନ୍ର ଜଣେ କର୍ମୀ, ତାଙ୍କୁ ପଚାରିବା ସାର୍ ଆଜି କେମିତି ପାଳନ କରୁଛନ୍ତି, କରୋନା କଟକଣା ରହିଛି, ଆପଣଙ୍କର ଆସୋସିଏସନ୍ କେମିତି ଆଜି ପୂଜା ପାଳନ କରୁଛି? ଦେଖନ୍ତୁ, ଆଜି ଗଣେଶ ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବିଶେଷ କରି ଆଜି ଏ ବର୍ଷ ଯେଉଁ ଆମର କରୋନା କଟକଣା 2 ବର୍ଷ ପାଖାପାଖି ହୋଇଗଲାଣି, ଆମେ ଆଉ ମାନେ ଯେଉଁଭଳି ଅବସ୍ଥା ହେଇଛି ସବୁ ଲୋକଙ୍କର, ଆମେ ଆଉ ନିରାଡ଼ମ୍ବରେ ପୂଜା କରୁଛୁ। ତେଣୁ କରିକି ଆମର ଭଗବାନଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏମିତି ଏଇ କରୋନାକୁ ମାନେ ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆମେ ଲେଡ଼ି ପ୍ରୋଟେକ୍ଟ ଟିମ୍ର 6 ବର୍ଷ ହେଲାଣି ପାଳନ କରୁଛୁ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏମିତି ଅଳ୍ପ ସଂଖ୍ୟକ ଲୋକଙ୍କ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅଛି ସେମିତି ପାଳନ କରି କରୋନା କଟକଣା ସମସ୍ତେ ପାଳନ କରିକି ସେମାନେ ଗଣେଶ ପୂଜା କରନ୍ତି। ଧନ୍ୟବାଦ। ଆଉ ଜଣେ କର୍ମୀ ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ଏଥର କରୋନା କଟକଣା ରହିଛି କିନ୍ତୁ ଆପଣ ତଥାପି ବିଧି ଯାହା ରହିଛି ତାକୁ ପାଳନ କରୁଛନ୍ତି, କେମିତି କଟକଣାକୁ ମାନୁଛନ୍ତି, କେମିତି ଆସୋସିଏସନ୍ ଆଜି ପୂଜା କରୁଛନ୍ତି? ପ୍ରଥମତଃ ନମସ୍କାର, ଅର୍ଗସ୍ ଟିଭିକୁ ଆମର ସ୍ୱାଗତ ଗଣେଶ ପୂଜା ଉପଲକ୍ଷେ। ଦୀର୍ଘ 6 ବର୍ଷରେ ଆଜି ପଦାର୍ପଣ କଲା ଗଣେଶ ପୂଜା। ଯେ ମହାମାରୀ କରୋନା ଯେଉଁଭଳି ରେଟ୍ ହେଇଥିଲା, ଆମର ତ ମଝିରେ କିଛି 2-3 ଜଣ ରହି ପୂଜା କରିଥିଲେ, କିନ୍ତୁ ଏ ବର୍ଷ ମଧ୍ୟ ଖୁବ୍ ଅଳ୍ପ ସଂଖ୍ୟାରେ ରହିକି ସଦସ୍ୟମାନେ ନିରାଡ଼ମ୍ବ ଭାବରେ ପୂଜା ହେଉଛି। ବହୁତ ଲୋକ ନାହିଁ, ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଆଉ ଏମିତି ଗଣେଶଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରିବୁ ଯେ କେମିତି କରୋନା ହଟିଯାଉ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଆଉ ଦରକାର ବୋଲେ ଆଗକୁ ଆମେ ଅଧିକ ଲୋକ ଧରି କେମିତି ଆରାମସେ ଭଗବାନଙ୍କ ପାଖରେ ପୂଜା ଅଧିକ ପରିମାଣ କରିପାରିବୁ। ଆପଣ ଶୁଣୁଥିଲେ ଶ୍ରୁତିଲଗ୍ନ, ଯେଭଳି ଭାବରେ ଆପଣ ଦୃଶ୍ୟ ଦେଖୁଥିଲେ ଯେ କରୋନା କଟକଣା ସତ୍ତ୍ୱେ ବିଘ୍ନ ନାଶକଙ୍କୁ ଆଜି ସମସ୍ତେ ପୂଜା କରିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି, ଗୋଟିଏ କାମନା ରହିଛି ଯେ ପ୍ରଭୁ କୋଭଳି ଭାବରେ କୃପା କରନ୍ତୁ ଯେ ସମସ୍ତଙ୍କର ଯେଉଁ କଷ୍ଟ ରହିଛି, ଯେଉଁ ଦୁଃଖ ରହିଛି, ଯେଉଁ କରୋନା କଟକଣା ରହିଛି ତାହା ହଟୁ ଏବଂ ଆର ବର୍ଷକୁ ଧୁମ୍ଧାମ୍ରେ ଗଣେଶ ପୂଜା ପାଳନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଛି। କାହିଁକିନା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ କୋଭଳି ଭାବରେ ସବୁ ବର୍ଗର ଲୋକମାନେ ଏକାଠି ଗୋଟିଏ ଜାଗାରେ ହୋଇପାରିବେ ନାହିଁ, ଭୋଜି ଭାତ ଉପରେ କଟକଣା ରହିଛି। ଯେଉଁ ଗଣେଶ ପୂଜାର ଧୁମ୍ଧାମ୍, ଯେଉଁ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ପବ୍ଲିକାଲି ଯେଉଁ ବଡ଼ ବଡ଼ ଗଣେଶ ପୂଜା ହୁଏ, ମଣ୍ଡପ ହୁଏ, ପେଣ୍ଡାଲ ହୁଏ, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କାହିଁକିନା କରୋନାର ତୃତୀୟ ଲହର ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ସମସ୍ତେ ଆଜି କଟକଣା ମାନିକି ଭୁବନେଶ୍ୱର ରାଜଧାନୀବାସୀ ଆଜି ଗଣେଶ ପୂଜା ପାଳନ କରୁଛନ୍ତି। ଶ୍ରୁତିଲତା, ଧନ୍ୟବାଦ ସ୍ୱପ୍ନା ସବିଶେଷ ଆଲୋଚନା ପାଇଁ। ସ୍ୱପ୍ନା ଯେଭଳି ଭାବରେ କହୁଥିଲେ କଟକଣା ମାନିକି ରାଜଧାନୀବାସୀ ଗଣେଶ ପୂଜା ପାଳନ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ ଗଣେଶ ପୂଜା ଚାଲିଛି, ବିଧିବିଧାନର ସହିତ ପୂଜା କରାଯାଉଛି, କିନ୍ତୁ ଗହଳି ଯେଭଳି ନ ଜମେ, କରୋନା କଟକଣା ଭିତରେ ସାମାଜିକ ଦୂରତା ଭିତରେ ପୂଜା ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।